ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ ଆଜିର ଏହି ଭିଡ଼ିଓରେ ଏସ୍ଏସ୍ ବି ପିଜିଟି ଓଡ଼ିଆ ଦୁଇହଜାର ତେଇଶରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ପୂର୍ବ ଭିଡ଼ିଓରେ ପଚାଶ ଗୋଟି ପ୍ରଶ୍ନର ଆଲୋଚନା ସରିଥିଲା ଆଜିର ଏହି ଭିଡ଼ିଓରେ ପଚାଶ ଗୋଟି ପ୍ରଶ୍ନର ଆଲୋଚନା କରିବା ପ୍ରଥମ ପ୍ରଶ୍ନ ହେଉଛି ମହାବିଷ୍ଣୁ ରୂପେ କଳ୍ପିତ ଜଗନ୍ନାଥଙ୍କ ଠାରେ ଶ୍ରୀକୃଷ୍ଣଙ୍କ ପିଣ୍ଡ ଆରୋପିତ କରି ସାରଳା ଦାସ ତାଙ୍କୁ ବୁଦ୍ଧ ରିପି କରିବାର ଉଦ୍ୟମ ମହାଭାରତର କେଉଁ ପର୍ବରେ କରିଛନ୍ତି ସଭାପର୍ବ ବନପର୍ବ ମହାପ୍ରସ୍ଥାନିକ ପର୍ବ ମୁଷଳି ପର୍ବ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୁଷଳି ପର୍ବ ପରବର୍ତ୍ତୀ ପ୍ରଶ୍ନ ଭୀମପୁତ୍ର ବେଲାଡ଼ ସେନ କେଉଁ ବିଦ୍ୟାରେ ଧୁରନ୍ଧର ଥିଲେ ଧନୁର୍ବିଦ୍ୟା ଗଦା ଯୁଦ୍ଧ ବିଦ୍ୟା ଅଶି ଚାଳନା ବିଦ୍ୟା ମାୟାବିଦ୍ୟା ସଠିକ୍ ଉତ୍ତର ହେବ ଅପସନ୍ ଏ ଧନୁର୍ବିଦ୍ୟା ପରବର୍ତ୍ତୀ ପ୍ରଶ୍ନ ବକପଞ୍ଚକ ଉପାଖ୍ୟାନ ଜଗମୋହନ ରାମାୟଣର କେଉଁ କାଣ୍ଡରେ ସଂଯୋଜିତ ହୋଇଛି ସୁନ୍ଦରା କାଣ୍ଡ କିସ୍କିନ୍ଧିଆ କାଣ୍ଡ ଲଙ୍କା କାଣ୍ଡ ଅଯୋଧ୍ୟା କାଣ୍ଡ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କିସ୍କିନ୍ଧିଆ କାଣ୍ଡ ପରବର୍ତ୍ତୀ ପ୍ରଶ୍ନ ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜାଇ ଅତିବଳିଙ୍କ ଭାଗବତରେ ଏହା କିଏ କାହାକୁ କହିଛି ବସୁଦେବ କଂସକୁ ବସୁଦେବ ଉଗ୍ରସେନକୁ ଦେବକୀ କଂସକୁ ନନ୍ଦ ସହଚରଙ୍କୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦେବକୀ କଂସକୁ ପରବର୍ତ୍ତୀ ପ୍ରଶ୍ନ ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଜଗନ୍ନାଥ ଦାସ କେଉଁ କାବ୍ୟ ରଚନା କରିଥିଲେ ଶୈବାଗମ ଭାଗବତ ଅର୍ଥ କୋଇଲି ଗୁପ୍ତ ଭାଗବତ ତୁଡ଼ାଭିଣା ସଠିକ୍ ଉତ୍ତର ହେବ ଅପସନ୍ ଡି ତୁଡ଼ାଭିଣା ପରବର୍ତ୍ତୀ ପ୍ରଶ୍ନ ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରେ ବୈଷ୍ଣବ ଧର୍ମର ଗତି ପ୍ରକୃତି ସମ୍ପର୍କରେ ଆଲୋଚନା କରାଯାଇଛି ଶୂନ୍ୟ ସଂହିତା ବାରମାସୀ ଗୀତ ଛୟାଳିଶ ପଟଳ ଅଣାକାର ସଂହିତା ସଠିକ୍ ଉତ୍ତର ହେବ ଅପସନ୍ ଏ ଶୂନ୍ୟ ସଂହିତା ପରବର୍ତ୍ତୀ ପ୍ରଶ୍ନ କଳସା ଚଉତିସାରେ ସଂଯୋଜିତ ପଦ ସଂଖ୍ୟା କେତେ ବାଇଶ ତିରିଶ ଚଉତିରିଶ ପଞ୍ଚାଶ ବର୍ଣ୍ଣ ସଠିକ ଉତ୍ତର ହେବ ଅପସନ୍ ସି ଚଉତିରିଶ ପରବର୍ତ୍ତୀ ପ୍ରଶ୍ନ ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବଙ୍କୁ ସ୍ତୁତି କରିଥିଲା ପଚିଶ ବର୍ଣ୍ଣ ଚବିଶ ବର୍ଣ୍ଣ ଅଣଚାଶ ବର୍ଣ୍ଣ ପଞ୍ଚାଶ ବର୍ଣ୍ଣ ଏହାର ସଠିକ ଉତ୍ତର ହେବ ଅପସନ୍ ଡି ପଞ୍ଚାଶ ବର୍ଣ୍ଣ ରୁଦ୍ର ସୁଧାନିଧି ଜନ୍ମର ଷଷ୍ଠ ଦିବସରେ ତାକୁ ହରଣ କରିବାକୁ ଆସିଥିବା ପିସାଚିର ନାମ କ'ଣ ଥିଲା ବିଶୁଚିକା ଆକର୍ଷିକା ସୂତକ ହାରିଣୀ ତପ୍ତ ହାଟକ ସଠିକ ଉତ୍ତର ହେବ ଅପସନ୍ ସି ସୂତକ ହରିଣୀ ପରବର୍ତ୍ତୀ ପ୍ରଶ୍ନ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିବା ଅବଧୂତଙ୍କୁ ଗର୍ଭସ୍ଥ ସନ୍ତାନ କେଉଁଠାରେ ଭେଟିବେ ବୋଲି କହିଥିଲେ ଅମର କଣ୍ଟକରେ କାଳିଞ୍ଜନ ପର୍ବତରେ କୈଳାସ ପର୍ବତରେ ଗନ୍ଧମାର୍ଧନରେ ସଠିକ ଉତ୍ତର ହେବ ଅପସନ୍ ବି କାଳିଞ୍ଜନ ପର୍ବତରେ ପରବର୍ତ୍ତୀ ପ୍ରଶ୍ନ କେଉଁ କୃତିର ଆଧ୍ୟାତ୍ମିକ ବ୍ୟାଖ୍ୟା ଅର୍ଥ କୋଇଲିରେ ପଦ୍ୟାକାରରେ ପ୍ରସ୍ତୁତ ହୋଇଛି କେଶବ କୋଇଲି କାନ୍ତ କୋଇଲି ବାରମାସୀ କୋଇଲି ଯୋଶୋଦା କୋଇଲି ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କେଶବ କୋଇଲି ପରବର୍ତ୍ତୀ ପ୍ରଶ୍ନ ରହସ୍ୟମଞ୍ଜରୀ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ କୃଷ୍ଣଙ୍କ ବାଲ୍ୟଲୀଳା ପ୍ରସଙ୍ଗ କୃଷ୍ଣଙ୍କ ଅବତାରିତ୍ୱ ପ୍ରସଙ୍ଗ ଗୋପୀ କୃଷ୍ଣଙ୍କ ପ୍ରେମର ଅଲୌକିକ ରୂପ ପ୍ରସଙ୍ଗ कृष्णको द्वारकालीडा प्रसंग सठिक उत्तर हेबो अप्सन सि गोपीकृष्णको प्रेम र अलौकिक रूप प्रसंग पर्वती प्रश्न केउ ग्रंथ रे दिन कृष्ण निज रचना रचनावल सम्पर्कले सूचना छंती प्रस्ताव सिन्धु ज्ञान सागर ज्ञान चुडामणी रस विनोद ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରସବିନୋଦ ଦୀନକୃଷ୍ଣଙ୍କ ଚଉତିଶା ଗୁଡ଼ିକ କେଉଁ କୃତିରେ ସଙ୍କଳିତ ହୋଇଛି ଚଉତିଶା ମଧୁଚକ୍ର ଚଉତିଶା ଋତୁଚିତ୍ର ଚଉତିଶା ସଂଗ୍ରହ ଚଉତିଶା ସଞ୍ଚୟନ ସଠିକ୍ ଉତ୍ତର ହେବ ଅପସନ୍ ଏ ଚଉତିଶା ମଧୁଚକ୍ର ପରବର୍ତ୍ତୀ ପ୍ରଶ୍ନ କେଉଁଟି ଅଭିମନ୍ୟୁଙ୍କର ସୁଲକ୍ଷଣା କାବ୍ୟର ବୈଶିଷ୍ଟ୍ୟ ନୁହେଁ ଏହା ଏକ କାଳ୍ପନିକ କାବ୍ୟ ନୁହେଁ ଏହା ସୁଲକ୍ଷଣା ଓ ସାମଙ୍କ ବିବାହ କାହାଣୀ ଆଧାରିତ ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି କାବ୍ୟ ଆଦର୍ଶରେ ରଚିତ ଏ କାବ୍ୟର ପ୍ରତ୍ୟେକ ପାଦର ଆଦ୍ୟ ଅକ୍ଷର ସ ଅକ୍ଷରରେ ଆରମ୍ଭ ହୋଇଛି ইয়াৰ সঠিক উত্তৰ হ'ব অপশন সি উপেন্দ্ৰ ভঞ্জ প্ৰেম সুধানিধি কাৱ্য আদৰ্শৰে ৰচিত সঠিক উত্তৰ অপচন চি পৰৱৰ্তী প্ৰশ্ন বিদগ্ধ চিন্তামণি কাৱ্যৰে বৰ্ণিত ঔষধি শাসন কিা উদ্ধৱ অক্ৰুৰূৰ কৃষ্ণ সঠিক উত্তৰ হ'ব অপশন ডি কৃষ্ণ ଉପେନ୍ଦ୍ରଭଞ୍ଜ ରଚିତ କେଉଁ କାବ୍ୟଟି ରାମ କଥା ଆଧାରିତ ନୁହେଁ ଷୋଳ ପୋଇ ଛାନ୍ଦ ଭୂଷଣ ବୈଦେଶ ବିଳାସ ଅବନାରସ ତରଙ୍ଗ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଛାନ୍ଦଭୂଷଣ କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜର କାବ୍ୟକୃତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ଗୀତା ବିଧାନ ରସ ପଞ୍ଚକ ଚିତ୍ରକାବ୍ୟ ବନ୍ଧୋଦୟ ଷଡ଼ ଋତୁ ସଠିକ୍ ଉତ୍ତର ହେବ ଅପସନ୍ ସି ଚିତ୍ରକାବ୍ୟ ବନ୍ଧୋଦୟ ପରବର୍ତ୍ତୀ ପ୍ରଶ୍ନ କିଏ ବଡ଼ଦେବ ରଥଙ୍କୁ କବି ସୂର୍ଯ୍ୟ ରାୟଗୁରୁ ଉପାଧି ଦେଇଥିଲେ ଜଳନ୍ତର ରାଜା ଖୋରଧା ରାଜା ଆଠଗଡ଼ ରାଜା ପାରିକୁଦ ରାଜା ଏହାର ଉତ୍ତର ହେବ ଅପସନ୍ ସି ଆଠଗଡ଼ ରାଜା ପରବର୍ତ୍ତୀ ପ୍ରଶ୍ନ ସମରତରଙ୍ଗ କାବ୍ୟର ରଚୟିତା କିଏ ବିଶ୍ୱନାଥ ଖୁଣ୍ଟିଆ ବ୍ରଜନାଥ ବଡ଼ଜେନା ଭକ୍ତଚରଣ ଦାସ କବି ଭ୍ରମର ବର ସମର ତରଙ୍ଗ କାବ୍ୟର ରଚୟିତା ବ୍ରଜନାଥ ବଡ଼ଜେନା ପରବର୍ତ୍ତୀ ପ୍ରଶ୍ନ ଚତୁର ବିନୋଦର ଚଞ୍ଚଡ଼ ଆଖି କେଉଁ କୂଳର କନ୍ୟା ଥିଲା ରାଜକୂଳ ବ୍ରାହ୍ମଣ କୂଳ ବୈଶ୍ୟ କୂଳ ଗାୟତ୍ରୀ କୂଳ ସଠିକ ଉତ୍ତର ହେବ ଅପସନ୍ ସି ବୈଶ୍ୟ କୂଳ ପରବର୍ତ୍ତୀ ପ୍ରଶ୍ନ କେଉଁଟି ଗୋପାଳ କୃଷ୍ଣଙ୍କ କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ ଶିଷ୍ଟ ତତ୍ତ୍ୱିକ ବ୍ୟାଖ୍ୟାନ କୋମଳ ଶବ୍ଦାବଳୀ ପ୍ରୟୋଗ ମାଧୁର୍ଯ୍ୟ ଭାବାଶ୍ରିତ ସାବଲୀଳ ପ୍ରକାଶ ଭଙ୍ଗୀ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଶିଷ୍ଟ ତାତ୍ଵିକ ବ୍ୟାଖ୍ୟାନ କେଉଁଟି ବନମାଳିଙ୍କ ରଚନା ନୁହେଁ ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ ମଣିମାହେ ଏତିକି ମାଗୁଣୀ ମୋର କେଉଁଟି ବନମାଳୀଙ୍କ ରଚନା ନୁହେଁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ଏବଂ ଅପସନ୍ ସି ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ ଏହାର ସଠିକ୍ ଉତ୍ତର ଅପସନ୍ ଏ ଏବଂ ସି ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମା' ସେକରୁଗୋ ସେପି ରତି ଯାଦେହ ଲୁହାର ମା' ଏହା କାହାର ରଚନା ବନମାଳି ବଳଦେବ ଗୌରଚରଣ ଗୋପାଳକୃଷ୍ଣ ଏହା ଗୋପାଳ କୃଷ୍ଣଙ୍କ ରଚନା ପରବର୍ତ୍ତୀ ପ୍ରଶ୍ନ ଷଠ ନାଗର ହୋ ତୁମ୍ଭ ପ୍ରୀତି ଜଣାଗଲା ଥାଉ ପଛେ ତୁମ୍ଭ ଦେବାପଣ ଦେଖିବା ସ୍ୱପ୍ନ ନହେଲା ଏ ପଦରେ କେଉଁ ନାୟିକାଙ୍କର ଭାବନା ପରିସ୍ଫୁଟ ପ୍ରୋଷିତ ଭର୍ତ୍ତୁକା ଖଣ୍ଡିତା ବାସକ ସଜା କଳହନ୍ତରିତା ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଖଣ୍ଡିତା ପରବର୍ତ୍ତୀ ପ୍ରଶ୍ନ ସ୍ତୁତି ଚିନ୍ତାମଣି କାବ୍ୟ ସମୁଦାୟ କେତେ ପଦରେ ସମାପ୍ତ ହୋଇଛି ଏକ ସହସ୍ର ପଦ বেণী চহস্ৰ পদ দুই অৰ্ধ চহস্ৰ পদ চতুহস্ৰ পদ এই সঠিক উত্তৰ হ'ব অপশন বি বেণী চহস্ৰ পদৰ্তী প্ৰশ্ন ৰাধানাথৰ কে্য নায়িকা ইপ্ছিত পুৰুষৰ প্ৰত্যাখ্যানে নিজে জনে ধৰ্ম্ৰোহী দেশদ্ৰোহী পিতৃবিশ্বাস ঘাতিনি কন্যা দেখিছে উষা चन्द्रभागा नन्दिका कौसल्या सठिक उत्तर हे अप्सन सि नन्दा पर्वती प्रश्न काव्य कव्य प्रस्तुति समय सीमा समयसीमाण था दशमी रु दोड पूर्णिमा एकादशी रु दोड पूर्णिमा द्वादशी रु दोड पूर्णिमा त्रयोदश रु दोड पूर्णिमा ইয়াৰ সঠিক উত্তৰ হ'ব অপশন ডি ত্ৰয়োদশ ৰ দোড় পূৰ্ণিমা প্ৰশ্ন মধুসূদন ৰাওক মতানুসাৰে কে সত্যৰ স্বৰূপ নুহে মূল সত্য অনিত্য মূসত্যপূৰ্ণ মূল সত্য এক অদ্বিতীয় মূল সত্য অজয় এঠিক উত্তৰ হ'ব অপশন এ মূল সত্য অনিত্যবৰ্তী প্ৰশ্ন କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ସଂସ୍କୃତରୁ ଅନୁଦିତ କୃତି ନୁହେଁ ସୀତା ବନବାସ ଆତ୍ମସମର୍ପଣ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବାଳ ରାମାୟଣ ସଠିକ୍ ଉତ୍ତର ହେବ ଅପସନ୍ ବି ଆତ୍ମସମର୍ପଣ ଫକୀରମୋହନ ଉତ୍କଳ ଭ୍ରମଣ କାବ୍ୟର ପରିକଳ୍ପନା ଓ ଲେଖା କେବେ କରିଥିଲେ କେନ୍ଦୁଝରରୁ ଭଦ୍ରକ ଆସିଲା ବେଳେ ଆନନ୍ଦପୁରରୁ ଭଦ୍ରକ ଆସିଲା ବେଳେ ଭଦ୍ରକରୁ ଆନନ୍ଦପୁର ଆସିଲା ବେଳେ କେନ୍ଦୁଝରରୁ ଆନନ୍ଦପୁର ଆସିଲା ବେଳେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭଦ୍ରକରୁ ଆନନ୍ଦପୁର ଆସିଲା ବେଳେ ପରବର୍ତ୍ତୀ ପ୍ରଶ୍ନ ଲଛମା ଉପନ୍ୟାସର କେଉଁ ଚରିତ୍ର ଐତିହାସିକ ଜଗା ଫତେ ସୀମା ଜଗତ ସେଠ ମାନଧାତା ବାଦଲ ସିଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜଗତ ସେଠ ପରବର୍ତ୍ତୀ ପ୍ରଶ୍ନ ବିବାସିନୀ ଉପନ୍ୟାସ କାହା ଦ୍ୱାରା ରଚିତ ଫକୀରମୋହନ ସେନାପତି ନନ୍ଦକିଶୋର ବଡ଼ ରାମଶଙ୍କର ରାୟ ସୁରେନ୍ଦ୍ର ମହାନ୍ତି ବିବାସିନୀ ଉପନ୍ୟାସ ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ ৰথাই আদ্য প্ৰান্তৰেৰে ভাৱ সুমধুৰ ৰসযুত পদ হে বুধ চিত হৰ এচনা গংগাধৰ মেহেৰ চিন্তামণি মহি ৰাধানাথ ৰায় নন্দিশোৰ বড় সঠিক উত্তৰ হ'ব অপশন এ গংগাধৰ মেহেৰৱী প্ৰশ্ন গংগাধৰ ইন্দুমতিৰে କେଉଁ ସଂସ୍କୃତ ଗ୍ରନ୍ଥରୁ ପ୍ରଚୁର ଆହରଣ ଦେଖିବାକୁ ମିଳେ ରାମାୟଣ ମହାଭାରତ ଅଭିଜ୍ଞାନ ଶକୁନ୍ତଳା ରଘୁବଂଶମ ସଠିକ ଉତ୍ତର ହେବ ଅପସନ୍ ଡି ରଘୁବଂଶମ କେଉଁଟି ନନ୍ଦକିଶୋରଙ୍କ କୃତି ନୁହେଁ ସୀତା ବନବାସ ଯଜାତି କେଶରୀ ସମିଷ୍ଠା କୃଷ୍ଣ କୁମାରୀ ସଠିକ ଉତ୍ତର ହେବ ଅପସନ୍ ବି ଯଜାତି କେଶରୀ ଯଜାତି କେଶରୀ ରାଧାନାଥ ରାୟଙ୍କ କୃତି ନ ଲୋଡ଼ିବ ମୋ ଗୀତରୁ ଭାବର ଗାମ୍ଭୀର୍ଯ୍ୟ ଛନ୍ଦ ବନ୍ଧତାନ ମାନ ପଦର ମାଧୁର୍ଯ୍ୟ କାହାର ରଚନା ନନ୍ଦକିଶୋର ଗଙ୍ଗାଧର ଫକୀରମୋହନ ମଧୁସୂଦନ ଏହା ଫକୀରମୋହନଙ୍କ ରଚନା ପରବର୍ତ୍ତୀ ପ୍ରଶ୍ନ ନୀଳକଣ୍ଠଙ୍କର କେଉଁ ପ୍ରବନ୍ଧରେ ତାଙ୍କର ଉଚ୍ଚକୋଟୀର ସାଟାୟାର ବ୍ୟଙ୍ଗ ପ୍ରବନ୍ଧକୁ ଅଧିକ ରସସିକ୍ତ କରାଇଛି ଆର୍ଯ୍ୟ ଜୀବନ ନୀତି ଓ ପ୍ରକୃତି ଜାତୀୟତାର ଭିତ୍ତିଭୂମି ଆରମ୍ଭ ଥିଲା ଓ କାରଣ ଥାଇପାରେ ସଠିକ୍ ଉତ୍ତର ହେବ ଅପସନ୍ ଡି ଆରମ୍ଭ ଥିଲା ଓ କାରଣ ଥାଇପାରେ ମହାସ୍ରୋତ ସ୍ତ୍ରୀ ଶିକ୍ଷା ସ୍ଵାଧୀନତା ଆଦି ପ୍ରବନ୍ଧର ପ୍ରାବନ୍ଧିକ କିଏ ବିଶ୍ୱନାଥ କର ଶଶିଭୂଷଣ ରାୟ ବିପିନ ବିହାରୀ ରାୟ ଗୋପାଳଚନ୍ଦ୍ର ପ୍ରହରାଜ ସଠିକ ଉତ୍ତର ହେବ ଅପସନ୍ ଏ ବିଶ୍ୱନାଥ କରାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ ଜୀବନ ପଥେ ଅଙ୍ଗେ ଯାହା ଲିଭାଇଛି ମୋ ଜୀବନ ସଂଗ୍ରାମ ମୋ ବାରବୋଲା ଜୀବନ ସଠିକ୍ ଉତ୍ତର ହେବ ଅପସନ୍ ବି ଅଙ୍ଗେଜାହା ଲିଭାଇଛି ପରବର୍ତ୍ତୀ ପ୍ରଶ୍ନ କେଉଁଟି କାଳିନ୍ଦିଚରଣ ପାଣିଗ୍ରାହୀଙ୍କ କ୍ଷୁଦ୍ରଗଳ୍ପ ସଙ୍କଡ଼ନ ଅମରଚିତା ମହାଦୀପ ମୁକୁଳ ରାଶିଫଳ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରାଶିଫଳ चंपूर स्वरली लिपी रचित काळेंदी चरण पाणीग्राही काळीया पाणीग्राही काळीचरण पट्टनायक कृष्ण पट्टनायक सटिक उत्तर हा अपशन सी काळीचरण पट्टनायक परवर्ती प्रश्न उत्तर कक्ष का आत्मचरित राउतराय मायाधर मानसिंह गोदावरीस महापात्र बैकुंठनाथ पट्टनायक ଉତ୍ତର କକ୍ଷ କାହାର ଆତ୍ମଚରିତ ଉତ୍ତର ହେବ ଅପସନ୍ ଏ ସଚି ରାଉତରାୟ ପରବର୍ତ୍ତୀ ପ୍ରଶ୍ନ ଗୋଦାବରୀଷ ମହାପାତ୍ରଙ୍କ ରଚିତ ପ୍ରେମ ପଥେ ଉପନ୍ୟାସର ବୈଶିଷ୍ଟ୍ୟ କ'ଣ ଐତିହାସିକ ଉପନ୍ୟାସ ପୌରାଣିକ ଉପନ୍ୟାସ ପତ୍ରୋପନ୍ୟାସ କିମ୍ବଦନ୍ତୀମୂଳକ ଉପନ୍ୟାସ ସଠିକ ଉତ୍ତର ହେବ ଅପସନ୍ ସି ପତ୍ରୋପନ୍ୟାସ ৱৰ্তী প্ৰশ্ন কন্ধপৰজা স্তোত্ৰ সীতৰ ৰচয়িতা কি গোদাৱৈষ মহাপাত্ৰ গোপীনাথ মহি খগেশ্বৰ মহ্ৰ দেৱী প্ৰসন্ন পট্টনা উত্তৰ হ'ব গোপীনাথ মহী প্ৰশ্ন গোপীনাথ মহি কেও পুস্তক জ্ঞানপীঠ পুৰস্কাৰ পাই পৰজা অমৃতৰ সন্তান লয় বয় ମାଟି ମଟାଡ଼ ଉତ୍ତର ହେବ ଅପସନ୍ ଡି ମାଟି ମଟାଡ଼ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ନାଟକ କାଳାନ୍ତର ଫଟାମାଟି ପୃଥିବୀ ବଲ୍ଲଭ ପଥ ପୃଥିବୀ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପୃଥିବୀ ବଲ୍ଲଭ ପରବର୍ତ୍ତୀ ପ୍ରଶ୍ନ

সাত তাৰ দ্বীপ ওচৰ ৰূপ কাহাৰ ৰচনা গুৰু প্ৰসাদ মাহী দীপক মিশ্ৰ বিনোদ নায়ক ব্ৰজনাথ ৰথ ইয়াৰ সঠিক উত্তৰ হ'ব অপশন সি বিনোদ নায়ক পৰৱৰ্তী প্ৰশ্ন এেছ প্ৰশ্ন গুৰুপ্ৰসাদ মাহুদ্ৰ স্নান সংকলন পাই কে পুৰস্কাৰ পাই ওড়িশা সাহিত্য একাডেমী পুৰস্কাৰ সাহিত্য একাডেমী দিল্লী চাৰড়া পুৰস্কাৰ জ্ঞানপীঠ পুৰস্কাৰ ই সঠিক উত্তৰ হ'ব অপশন বি সাহিত্য একাডেমী দিল্লী এয়া আজিৰ শেষ প্ৰশ্ন ভিডিঅ'টি ভাল লাগিছিলে ভিডিঅ'টি লাইক কৰোঁ চেনেল কোনো নাছিলে সবসক্ৰাইব কৰোঁ আৰু সেইসাথি মানে সেয়াৰ কৰোঁ ধন্যবাদ